जय श्री राधे कृष्ण। नमस्कार, वेरी वेरी सुड मॉर्निंग। 26 अगस्त थर्सडे, आज चतुर्मासिया गुरुवार व्रत अच्छी रक्षा पंचमी। आज चंद्रमा अच्छा मीन राशि, रात्रि 10:30 पर्यंत। यापर आसीजे मेष राशि को, रेवती मीन अच्छा। आज चतुर्थी अच्छी, चतुर्थी तिथि गणेश भगवान को स्पेशली पूजा करूँ। आपणकर जदि जस्ट किसी कम करने अच्छी, अनेक बाधा दूर हे, आपड़ 108 दुब चढ़े पारे चतुर्थी में। ओं गणपत नम जप करें चतुर्थी तिथि, कालसर्प पूजा करें कि पंचमी में कले बेसी हे। चतुर्थी गुरुवार अच्छी, आप आज गणेश भगवान को स्पेशली पूजा करूँ, शुभफल प्राप्ति हे। संध्या 5:14 पंचमी तिथि आसुची। ऋषि पंचमी व्रत जो मैंने करती करें, किंतु संध्या परे पूजा आरती परे आपण ओं ऐं सरस्वती नम भी जप करें, आपण को शुभफल प्राप्ति हे। गुरुवार मंत्र जपिले भल, सरस्वती माँ मंत्र विद्यार्थी मैंने पंचमी तिथि आसी जा। आपण 5:14 परे सरस्वती माँ मंत्र जप करूँ। आज गुरुवार अच्छी, गुरुवार आपण विष्णु भगवान को स्पेशली पूजा करूँ। बृहस्पति मिलमिली एवं विष्णु भगवान क्षीरसगर में शयन करुं। चतुर्मासिया व्रत चली, पुरुष सूक्त जदि पाठ करेंगे, विष्णु सहस नाम पाठ करेंगे, आपण बृहस्पति शुभफल प्राप्ति हे। आपणकर अनेक प्रोब्लेम भी सर्ट आउट हो। आज सूर्य उदय समय 5:29, सूर्यास्त 6:06। आज शुभ समय सकाळ 5:33 रु 7:13, 10:33 रु 4:00। यही समय आपण किसी भी कार्य करूँ, बहुत शुभफल आपण को प्राप्ति हे। आज राहु काल 1:22 रु 2:55, काल बेला 2:55 रु 4:30, 12 बेला 4:30 रु 6:03। यही समय आपण किसी शुभ कार्य करूँ ना। आज जो मानक जन्मदिन, ईश्वर आपण को कल्याण करूँ। आपण सर्वदा महादेव को, शनिदेव को पूजा करूँ। अनेक बाधा विघ्न लाइफ रे दूर हे, गाइडेंस भी मिल जाव। आपण बहुत हार्ड लेबर लाइफ रे करिया को अच्छे, जदि हार्ड लेबर को फ्रेंड करदे आपण लाइफ रे बहुत विन करेंगे। आज आपण को एक इंटरेस्टिंग कथा कहबी, जोटा कि राहु चंद्र प्रभाव हेले व्यक्ति कौन हुए बा कौन केमती भाव था। बॉर्डर लाइन पर्सनालिटी डिजॉर्डर हुए। बॉर्डर लाइन पर्सनालिटी डिजॉर्डर ये हूँ एक साइकोलॉजिकली बा जो माने साइकोलॉजिस्ट से मानकर टर्म हेले। एस्ट्रोलॉजी गोटे एभली सब्जेक्ट सब टॉपिक को टच कर पार। जो मानकर बॉर्डर लाइन पर्सनालिटी डिजॉर्डर होता है, से माने कौन करती, ए माने ओवर इमोशन था, मूड स्विंग सब बड़े होता है, इंटरेस्ट एमकर सब बड़े चेंज होता है, एत इमोशन था गोटे दिन में 50 इमोशन तर चेज हो। घड़ी में घोड़ा छुटे, घड़ी गोटे घंटार एमकर मन परिवर्तन हो। घड़िए खुशी जदि घड़िए दुखी होता, बहुत ईर्षा भी बेले बेले आसे, पुणी भल भी आसे। कौन सी व्यक्ति कथा को एत भावनी, मन भितर को एत पुरे दिखती, एत संवेदनशील था कौन सी व्यक्ति को एमाने जल्दी ट्रस्ट कर बेले बेले। पुणी जदि टिके एपट सेपट है ताठार विश्वास तुटी जाए, इमोशन को आदो कंट्रोल करनी। जो मानकर नेचर थाए माने किए गोटे भल कथा कहला भल लगला बहुत जल्दी ताकु विश्वास करनी, क्या ठीक भाव में जज कर पारती ना, बहुत कल्पन था। जदि कौन सी लोक सहित तो बहुत मिसीगले, जदि तार आउ गोटे फिगर देखिले जान ले बहुत ठक मत ठकबार अच्छे, कि सुराग पाइले छाड़ा कष्ट आते दुखी हो जाती, भावती जो मुझे ताको भल पाइली, एत तार सेवा कली, एत ट्रस्ट कली, से केमती एमती हो पारा, एमती हो पारा तो हो पार, तार से नेचर जान नी कि सहजरे ग्रहण करें ना। ये इमोशन था सब बड़े फियर ऑफ अबैंडनमेंट एमकर थाए, माने काले मत ये छाड़देव कि मुझे सहित तो क्लोज हो गले, एत इनभेस्ट करदे काले छाड़देव कि, ये भय आसे जे ये भली कल्पना रे सब बड़े था। छोट जिनस एकदम एकदम बहुत बड़ लगे,
ଯେଉଁମାନଙ୍କର ଚନ୍ଦ୍ର ରାହୁ ଏକତ୍ର ଥାଆନ୍ତି ଜାତକରେ, କିମ୍ବା ଚନ୍ଦ୍ରଙ୍କ ଉପରେ ରାହୁଙ୍କର ଦୃଷ୍ଟି ଥାଏ, ଚନ୍ଦ୍ର ରାହୁ 90 ଡିଗ୍ରୀରେ ଥିଲେ ମଧ୍ୟ ଏମାନଙ୍କର ଏଭଳି ଅବସ୍ଥା ହୋଇଥାଏ। ଯେଉଁମାନେ ରାହୁଙ୍କର ପ୍ରଭାବିତ, ରାହୁଙ୍କର ଇଲୁଜନ୍ ସବୁବେଳେ କରିଥାନ୍ତି ଏ ବ୍ୟକ୍ତିମାନେ, ଯଦି ବି କେଉଁ ବ୍ୟକ୍ତିଙ୍କର କେତେ ପରିମାଣରେ ଥାଏ, ଯଦି ବି ଗୋଟେ ବ୍ୟକ୍ତି ତାକୁ ମେସେଜ୍ ଦେଲା, ତା'ର ରିଟର୍ଣ୍ଣ ମେସେଜ୍ କିଏ ନଦେଲେ 2-3 ଦିନ ଭିତରେ, ସେ କ'ଣ କ'ଣ ଭାବି ଯାଇଥାଏ। ଯଦି ଫୋନ୍ କଲା କିଏ କଲ୍ ଉଠେଇଲେନି, ସେ ଏତେ ବ୍ୟସ୍ତ ଭୟଭୀତ ହୋଇଯାଏ ଯେ କିଛି ମାଇଣ୍ଡକୁ କେତେ କଥା ଭାବିନି, ଏତିକି ଜିନିଷରେ ସବୁବେଳେ ହାଇପରରେ ଥାଏ, ହାଇପର ଟେନସନ୍ ଥାଏ। କାରଣ ତାଙ୍କ ଭିତରେ ଏତେ ୱିକ୍ ଥାଏ, ଏତେ ଖାଲି ଥାଏ ଯେ ସେମାନେ ବହୁତ କିଛି ଇମୋସନ୍ରେ ରହିଯାଆନ୍ତି ଆଉ ଚିନ୍ତା କରନ୍ତି, ଛୋଟ ଜିନିଷକୁ ଏକଦମ ବଡ଼ ଆକାରରେ ଏକ୍ସପାଣ୍ଡ କରିଦିଅନ୍ତି। ରାହୁ ଚନ୍ଦ୍ର ହେଲା ମାଇଣ୍ଡ, ଚନ୍ଦ୍ର ଯଦି ଙ୍କ ଉପରେ ରାହୁଙ୍କର ପ୍ରଭାବ ଆସିଗଲା, ଯେମିତି କୁହୁଡ଼ିରେ କିଛି ଦେଖାଯାଏ ନା, ସେମିତି ତାଙ୍କୁ କିଛି ଦେଖାଯିବନି, ବ୍ଲାଇଣ୍ଡ ହୋଇଯାଆନ୍ତି, ରିଅଲ୍ ଜିନିଷ ଆଦୌ ଦେଖାଯିବନି, ପୁରା ଇଲୁଜନ୍ରେ ଥାଆନ୍ତି। ଏଇଭଳି ମାଇଣ୍ଡ ଯେଉଁମାନଙ୍କର ଅଛି ସେମାନେ ନିଶ୍ଚୟ, ସେମାନଙ୍କର ଜାତକରେ ଚନ୍ଦ୍ର ରାହୁଙ୍କର ପ୍ରଭାବ ବହୁତ ଅଧିକ ଅଛି। ଚନ୍ଦ୍ରଙ୍କ ଉପରେ ସ୍ପେଶାଲି ରାହୁଙ୍କର ପ୍ରଭାବ ଥାଏ ଯେଉଁମାନଙ୍କର, ଏଇଭଳି ହୁଏ, ଯେଉଁଟା ଠିକ୍ ନୁହଁ ସେଇଟା ହିଁ ତାଙ୍କୁ ଲାଗିବ। ଏଇଥିରୁ ବାହାରିବା ପାଇଁକି ବହୁତ ଗୁଡ଼ାକ ରିମେଡ଼ି ଅଛି, ତା ଭିତରୁ ଆଷ୍ଟ୍ରୋଲୋଜିକାଲି ରିମେଡ଼ି ମୁଁ କିଛି ଆପଣଙ୍କୁ ନିଶ୍ଚୟ କହିବି। ଫାଷ୍ଟ କଥା ହେଉଛି, ଯେତେ ଆଷ୍ଟ୍ରୋଲୋଜି ଫଲୋ କରନ୍ତୁ, ପ୍ରାକ୍ଟିକାଲ୍ ହେବାକୁ ପଡ଼ିବ। ପ୍ରାକ୍ଟିକାଲ୍ରେ ଆପଣଙ୍କର ଭିତରଟା ଯେଉଁ ଖାଲିପନ ଅଛି, ବା କିଏ ଛାଡ଼ିଦେବ କିଏ ଏମିତି କରିବ, ନିଜ ଉପରେ ଟ୍ରଷ୍ଟ କରନ୍ତୁ, ନିଜ ଭିତର ଖାଲିକୁ ଯେଉଁ ଅଛି ତାକୁ ନିଜର ଏନର୍ଜିରେ ତାକୁ ଫିଲ୍ଅପ୍ କରନ୍ତୁ, ଅଲଗା ଏନର୍ଜି ଆଣନ୍ତୁ ନାହିଁ, ଭିତରଟା ହେଉଛି ଆପଣଙ୍କର ନିଜର। ସେଥିପାଇଁକି କିଏ ଛାଡ଼ୁ ଯାହା କରୁ ଆଗକୁ ଲାଇଫ୍ ଚାଲିବ, ଘର ଲୋକ ଅଛନ୍ତି, ନିଜ ଲୋକ ଅଛନ୍ତି, ଏତେ କୌଣସି ବାହାର ଲୋକକୁ ନେଇକି ଏତେ ହାଇଫର ହୁଅନ୍ତୁ ନାହିଁ। ସେଥିପାଇଁକି ବି ଯଦି ଘର ଲୋକ ବି ଆପଣଙ୍କୁ ଯଦି ଟର୍ଚର୍ କରୁଛନ୍ତି, ଭଗବାନ ଅଛନ୍ତି, ଭଗବାନ ତ ଭିତରେ ବସିଛନ୍ତି, ବାହାରେ ପ୍ରତି ମେଟେରିଆଲ୍ ନନ୍ ମେଟେରିଆଲ୍ ଲିଭିଂ ନନ୍ ଲିଭିଂ ଏଭ୍ରିଥିଙ୍ଗରେ ଭଗବାନ ଅଛନ୍ତି, ଆପଣ କେଉଁଠି ଖୋଜନ୍ତୁନି, ନିଜ ଭିତରେ ଖୋଜନ୍ତୁ। ସେଥିପାଇଁକି ଆପଣ କ'ଣ କରନ୍ତୁ, ନିଜକୁ ଟ୍ରଷ୍ଟ କରନ୍ତୁ ଆଉ ନିଜ ଭିତରେ ଭାବନ୍ତୁ ଭଗବାନ ଅଛନ୍ତି। ସେଥିପାଇଁ କି ବହୁତ ମନ୍ତ୍ର ଲଗାତାର ଶୁଣନ୍ତୁ, ଆଉ ମନ୍ତ୍ରକୁ ଫାଷ୍ଟ ଇଚ୍ଛା ହେବନି, ଗୋଟିଏ ଥର ଶୁଣିବେ, ତା ପରଦିନ ବଢ଼େଇବେ, ତାପରେ ଟିକିଏ ବଢ଼େଇବେ, 5 ମିନିଟ୍, 10 ମିନିଟ୍, 15 ମିନିଟ୍ ବଢ଼ନ୍ତୁ, କେବେ ବି ଛାଡ଼ନ୍ତୁନି, ଆଦୌ ଛାଡ଼ିବେନି ଯେପର୍ଯ୍ୟନ୍ତ ଆପଣ ନ ହେଇଛନ୍ତି। ଏଇଟା ହେଉଛି ଏଇ ରୋଗର ଏଇ ମେଡ଼ିସିନ୍। ବହୁତ ମନ୍ତ୍ର, ମହାମୃତ୍ୟୁଞ୍ଜୟ ନମ ଶିବା ଶୁଣିବେ, ବିଷ୍ଣୁ ସହସ୍ରନାମ ଶୁଣିବେ, ଗଜେନ୍ଦ୍ର ମୁଖ୍ୟ ଶୁଣିବେ, ଦୁର୍ଗା ମାଆଙ୍କ ମନ୍ତ୍ର, ଗୀତାକୁ ପାଠ କରିବେ, କିଛି ମନ ନ ଲାଗୁ ବରଂ ଆପଣ ଷ୍ଟାର୍ଟିଂ କରିଦେବେ। ଗୋଟେ ଭଲ ଜିନିଷ ଷ୍ଟାର୍ଟିଂ କଲେ ଇଏ ଧୀରେ ଧୀରେ ବହୁତ ଏତେ ଭଲ ହୋଇଯାଏ ଯେ ମନ୍ଦ କୁଆଡ଼େ ଚାଲିଯାଏ। ଆପଣ ଏଇଠି ଦୌଡ଼ୁ ସେଠି ଦୌଡ଼ୁ ମେଡ଼ିସିନ୍ ନେ, ଏସବୁ ଏତେ କରିବା ଅପେକ୍ଷା ପଇସା ଖର୍ଚ୍ଚ କରୁଛନ୍ତି, ମନ୍ତ୍ରରେ ବିନା ପଇସାରେ ହେବ। ସେଥିପାଇଁ କି ଆପଣ ନିଜକୁ ଯେ ଚେଞ୍ଜ କରିବାକୁ ଚାହିଁବ ତାକୁ ହିଁ ଏଗୁଡ଼ା ସବୁ ହେବ, କାହା ଦ୍ୱାରା ବି ହେବ ନାହିଁ, ସମସ୍ତେ ବାଟ ବତେଇବେ, କିନ୍ତୁ କରିବା କାମ ଯାହାର ଏଭଳି ମାଇଣ୍ଡ ଅଛି, ଯାହା ଡିଷ୍ଟର୍ବ ଅଛନ୍ତି, ସେ ମେଡ଼ିଟେସନ୍ ଡେଲି କରନ୍ତୁ, ଯୋଗା କରନ୍ତୁ, ଏକ୍ସରସାଇଜ୍ କରିକି ଝାଳ ବୋହିଦିଅନ୍ତୁ, ସନ୍ ରେଜ୍ରେ ବସିକି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଦେଖିବେ ଆପଣ ମାଇଣ୍ଡରେ ବହୁତ ଚେଞ୍ଜ ହେବ। ଆଉ ଏକୁଟିଆ ଭାବିବେନି, ଏକୁଟିଆ କେବେ ବି କେହି ନଥାନ୍ତି, କାରଣ ଯେଉଁମାନେ ତପସ୍ୟା କରୁଛନ୍ତି, ମୁନି ଋଷି ସଂସାର ତ୍ୟାଗ କରିଛନ୍ତି, ଯେଉଁମାନେ ସାଇଣ୍ଟିଷ୍ଟ ବଡ଼ ବଡ଼ କାର୍ଯ୍ୟରେ ବିଜି ରହୁଛନ୍ତି, ସେମାନଙ୍କୁ ଫ୍ୟାମିଲି କି କ'ଣ ଏକୁଟିଆ ଖୋଜନ୍ତି, ମୁଁ ଏକୁଟିଆ ହେଲେ ମୋ କାମଟାକୁ କରିବି, ଏକୁଟିଆର ଗୋଟେ ଏନର୍ଜି ଅଛି, ଏକୁଟିଆ ମନୁଷ୍ୟକୁ ସକ୍ସେସ୍ ଦିଏ, କାମରେ ଦିଏ, ଆଉ ଏକୁଟିଆ କେହି ନଥାନ୍ତି, ନିଜ ସହିତ ନିଜେ ରହିବା ହେଉଛି ଏକ ବିୟୁଟିଫୁଲ୍ ଏକ ଅନୁଭବ, ଏହାକୁ ନେବାକୁ ଚାହାନ୍ତୁ। ସମସ୍ତଙ୍କ ରିଲେସନ୍ ସବୁ ଦିନେ ନା ଦିନେ ଚାଲିଯିବ, ତେଣୁ ସମସ୍ତଙ୍କ ସହିତ ହାଲ ହାଇ ରଖିବାକୁ ଅଛି, ରଖିବ, ଡ୍ୟୁଟି ସେକ୍ରେ ରଖିବାକୁ ପଡ଼େ, କିନ୍ତୁ ସାଥି ଦିଏ ନିଜେ, ନିଜ ସୋଲ୍, ନିଜ ମାଇଣ୍ଡ, ଆକୁ ସହିତ ତ ଏଇଠି ଭିତରୁ ଖୋଜନ୍ତୁ, ଦେଖିବେ ଆପଣଙ୍କର ମାଇଣ୍ଡର ବହୁତ ଚେଞ୍ଜ ହେବ, ଆପଣଙ୍କର ଯେଉଁ ବର୍ଡର୍ ଲାଇନ୍ ପର୍ସନାଲିଟି ଡିଜର୍ଡ଼ର ହୋଇଛି ଇଏ ଚେଞ୍ଜ ହୋଇଯିବ। ଧନ୍ୟବାଦ। ମେଷ ରାଶି ଆପଣଙ୍କ ପାଇଁ ଆଜି କୌଣସି କାମକୁ ନେଇକି ଆଜି କିଛି ଲସ୍ କରିପାରନ୍ତି, କେୟାରଫୁଲ୍ ରୁହନ୍ତୁ, ଡ୍ୟୁଟି ଯେତିକି ଅଛି କାମ କରିବାର ସେତିକ ଉପରେ କରନ୍ତୁ, ନିଜ ଉପରେ ରଖନ୍ତୁ, କାହା ଉପରେ ଆଜି କିଛି ଆଶା କରନ୍ତୁ ନାହିଁ, ଧୋକା ମିଳିବ, ଆଉ ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଧିକା ଅଛି। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ବୃଷ ରାଶି
ପରିଶ୍ରମର ଫଳ ଆଜି ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ। ଆଜି ବିଜନେସ୍ମ୍ୟାନ୍ ବହୁତ ଖୁସି ରହିବେ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ବହୁତ ଭଲ ଦିନ ଅଛି। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। ମିଥୁନ ରାଶି, କ୍ୟାରିୟର ରିଲେଟେଡ୍ ଆଜି କିଛି ଷ୍ଟେପ୍ ନେଲେ ଆପଣଙ୍କ ପାଇଁ ବେଟର୍ ରହିବ। ବହୁତ ପରିଶ୍ରମ କରିବେ। କୌଣସି କାମ ଆଜି ବହୁତ କଷ୍ଟରେ ହୋଇଯିବ, କିନ୍ତୁ କାମ ତ ହେବ। ପରିଶ୍ରମ କରନ୍ତୁ। ଆପଣ ଆଜି ଲାଇଟ୍ ୟେଲୋ କଲର୍ ଡ୍ରେସ୍ ପିନ୍ଧନ୍ତୁ। କର୍କଟ ରାଶି, ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ମିଳିବ। ପୂଜାପାଠରେ ଆଗ୍ରହ ଆସିବ। ଯାତ୍ରା ଭଲ ରହିବ। ଆପଣ ଅଫିସ୍ ମ୍ୟାଟର ଆଜି ବହୁତ ବଢ଼ିଆ ରହିବ। ଷ୍ଟୁଡେଣ୍ଟମାନେ ହାୟର ଷ୍ଟଡି ପାଇଁକି ଯେଉଁମାନେ କିଛି ଷ୍ଟେପ୍ ନେବାକୁ ଚାହୁଁଛନ୍ତି ନେଇପାରିବେ। ମଥାରେ ଆଜି କ୍ଷୀର ହଳଦୀର ଟୀକା ଲଗାନ୍ତୁ। ସିଂହ ରାଶି, କୌଣସି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କୌଣସି ଜିନିଷ ସିକ୍ରେଟ୍ ଜାଣିବେ କି ଆପଣଙ୍କ ସିକ୍ରେଟ୍ କିଏ ଜାଣିବେ, ଆପଣ ସିକ୍ରେଟ୍ ସହଜରେ ଜାଣିପାରନ୍ତି ନାହିଁ। ଆପଣ କିନ୍ତୁ ଅଲଗାରେ ଆଜି କିଛି ଜାଣିବେ, କିଛି ମ୍ୟାଟରକୁ ନେଇକି ଆଜି ଟିକିଏ ଡିଷ୍ଟର୍ବ ରହିବେ। ସେଥିପାଇଁ କି ଆଜି ଆପଣଙ୍କର ନିଜକୁ ଚେଞ୍ଜ କରିବେ ମଧ୍ୟ। ଆଜି କିଛି ଆନାଲିସିସ୍ କରିବେ। ଆପଣ ଆଜି କ୍ଷୀର ହଳଦୀ ପିଅନ୍ତୁ। କନ୍ୟା ରାଶି, ଯେଉଁ କାମ ଚାହୁଁନାହାନ୍ତି ଆଜି କରିବାକୁ ପଡ଼ିବ ଆପଣଙ୍କୁ। କୌଣସି ମ୍ୟାଟରକୁ ନେଇକି ଆଜି କିଛି ନୂଆ ଡିସିସନ୍ ନେବେ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କୁ ଆଜି କିଛି ସରପ୍ରାଇଜ୍ ବି ଅଛି। ଲକ୍ଷ୍ମୀନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ତୁଳା ରାଶି, ଅବଶ୍ୟ ଆପଣ ଆଜି ଟିକିଏ ଡିଷ୍ଟର୍ବ ରହିବେ। କୌଣସି ବ୍ୟକ୍ତି ଆପଣଙ୍କୁ ଛିଡ଼େଇ ଦେଇପାରନ୍ତି। ହେଲ୍ଥ ଇସ୍ୟୁ ଆସିପାରେ। କାମକୁ ଭଲ ଭାବରେ କରିବେ। ଆଜି ବହୁତ ବ୍ୟସ୍ତ ବି ରହିବେ ଆପଣ। ଆପଣ ଆଜି ଯେତେ କମ୍ କଥା କହିବେ ଆପଣଙ୍କ ପାଇଁ ମୌନବ୍ରତ କରିବା ବହୁତ ଭଲ। ଖାଦ୍ୟର କେୟାର ନିଅନ୍ତୁ, ହେଲ୍ଥ କେୟାର ନିଅନ୍ତୁ। ବିଛା ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କିଛି ନୂଆ ସଂକଳ୍ପ କରିବେ। କୌଣସି ମ୍ୟାଟର ସର୍ଟ ଆଉଟ୍ ହୋଇଯିବ। ଏକ ଶୁଭ କାର୍ଯ୍ୟର ଶୁଭ ଫଳ ପ୍ରାପ୍ତି ହେବ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କିଛି ଜ୍ଞାନ ବି ପ୍ରାପ୍ତି ହେବ। ଆପଣ ଆଜି ଓଂ ବୃଂ ବୃହସ୍ପତି ନାମ ଜପ କରନ୍ତୁ। ଧନୁରାଶି, ଆପଣଙ୍କର କିଛି ଚେଞ୍ଜ ହେବ ଆଜି। ଖାଇବା ଖୋଇବାକୁ ଦେବା, ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଗାଡ଼ି ଭୂମି ଏ ସମ୍ବନ୍ଧରେ ଆପଣଙ୍କ ଗାଡ଼ିକୁ ନେଇକି ଟିକିଏ ଚିନ୍ତିତ ରହିବେ। ଆଜି କୌଣସି ମ୍ୟାଟରକୁ ନେଇକି ପ୍ଲାନିଂ କରିବେ। ଆପଣ ଆଜି ଗାଈକୁ କଦଳୀ ଖାଇବାକୁ ଦିଅନ୍ତୁ। ମକର ରାଶି, ଆପଣଙ୍କୁ ଆଜି କୌଣସି କାମକୁ ନୂଆ ରୂପରେ ପ୍ଲାନିଂ କରିବେ। କାମ ଆଜି ସୁରୁଖୁରୁରେ ହୋଇଯିବ। ଗୁଡ୍ ନ୍ୟୁଜ୍ ମିଳିବ। କିଛି ମନି ମ୍ୟାଟରକୁ ନେଇକି ସର୍ଟ ଆଉଟ୍ ହୋଇଯିବ ଆପଣଙ୍କର। ଆପଣ ଆଜି ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। କୁମ୍ଭ ରାଶି, ଆପଣଙ୍କୁ ଆଜି ଭଲ ଭାବରେ ବୁଝେଇ କହିବାକୁ ଅଛି, ନଚେତ କିଛି ଡିଷ୍ଟର୍ବ ହୋଇଯିବ। କୌଣସି ମ୍ୟାଟର କଣ୍ଟ୍ରୋଲରେ ରହିବ ନାହିଁ। ପାରିବାରିକ ଲାଇଫ୍ ଡିଷ୍ଟର୍ବ ରହିବ। କଥାବାର୍ତ୍ତାକୁ ନେଇକି କିଛି ଇସ୍ୟୁ ହୋଇପାରେ। ଫାଇନାନ୍ସକୁ ନେଇକି କିଛି କଷ୍ଟ ପାଇପାରନ୍ତି। ସେଥିପାଇଁ କି ଓଂ ବୃଂ ବୃହସ୍ପତି ନାମ ଆଜି ଜପ କରନ୍ତୁ 108 ଥର। ମୀନ ରାଶି, ଅସଜଡ଼ା କାମ ସଜାଡ଼ି ହୋଇଯିବ। ଅପହଞ୍ଚ ଜିନିଷ ହାତ ପାହାନ୍ତାରେ ପହଞ୍ଚିଯିବ। ଆଜି ଏନର୍ଜି ଟିକେ ରହିବେ। କିଛି ଖାଦ୍ୟ ପସନ୍ଦର ମିଳିବ, ଉପହାର ମିଳିବ। ଆପଣଙ୍କୁ ଆଜି କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଡିଷ୍ଟର୍ବାନ୍ସ ଦୂର ହେବ। ସ୍ନାନ ଜଳରେ ଆପଣ ଆଜି କ୍ଷୀର ହଳଦୀ ପକାଇକି ସ୍ନାନ କରନ୍ତୁ। ଆଜି ଗୁରୁବାର ଅଛି, ବୃହସ୍ପତିଙ୍କର କିଛି ରିମେଡ଼ି କରିନିଅନ୍ତୁ। ଆପଣ ଆଜି ଖାଦ୍ୟରେ ଅଧିକ ହଳଦୀ ଭାଗ ପକାନ୍ତୁ, ମେଥି ମଧ୍ୟ ଖାଆନ୍ତୁ। କୌଣସି ଗୁରୁ ବା ଗୁରୁଜନକୁ ଶ୍ରଦ୍ଧାର ସହିତ ତାଙ୍କୁ କିଛି ଉପହାର ଦିଅନ୍ତୁ। ଯଦି ନ ଦେଇପାରୁଛନ୍ତି ଆଟଲିଷ୍ଟ ନମସ୍କାର କରନ୍ତୁ। ଆଜି ବହୁତ ମନ୍ତ୍ର ଶୁଣନ୍ତୁ, ଆପଣଙ୍କୁ ଗୁରୁ ବୃହସ୍ପତିଙ୍କର ରିମେଡ଼ି କିଛି ମିଳିଯିବ। ଏଲୋ ଜିନିଷ ବ୍ୟବହାର କରିବେ, କିଛି ଦାନ ବି କରିବେ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।